ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଘରର ଏକମାତ୍ର ରୋଜଗାରକ୍ଷମ ଶଯ୍ୟାଶାୟୀ ହେବା ପରେ ପୁରା ପରିବାର ଏବେ ଅସହାୟ। ଚିକିତ୍ସା ଖର୍ଚ୍ଚଠୁ ଆରମ୍ଭ କରି ଘର ଭଡ଼ା ଓ ପିଲାମାନଙ୍କ ଭବିଷ୍ୟତକୁ ନେଇ ଏବେ ପରିବାର ଉପରେ ସତେଜି ପରି ଦୁଃଖର ପାହାଡ଼ ଲଦି ହୋଇପଡ଼ିଛି। ଆମେ କହୁଛୁ ରାୟଗଡ଼ା ଜିଲ୍ଲା ଗୁଣୁପୁର ପୌର ପରିଷଦ ଅନ୍ତର୍ଗତ ମୋତିଲାଲ ନଗରରେ ରହୁଥିବା ଗୋପୀନାଥ ଭୁକ୍ତାଙ୍କ କଥା। ସ୍ତ୍ରୀ ଏବଂ ଗୋଟିଏ ପୁଅ ଗୋଟିଏ ଝିଅକୁ ନେଇ ଗୋପୀନାଥଙ୍କ ପରିବାର। ଗୋପୀନାଥ ଏକ ବୀମା କମ୍ପାନୀରେ ଚାକିରି କରି ଯାହା ଦୁଇ ପଇସା ରୋଜଗାର କରନ୍ତି ସେତିକିରେ ପରିବାର ଚଳିଥାଏ। ତେବେ ତିନି ବର୍ଷ ପୂର୍ବେ ଗୋପୀନାଥ କାମ କରୁଥିବା ସମୟରେ ଛାତ ଉପରୁ ପଡ଼ିଯିବା ପରେ ତାଙ୍କ ମେରୁଦଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ଜୀବନ ସାରା ରୋଜଗାର କରି ଯାହା ଯେତିକି ସଞ୍ଚୟ କରିଥିଲେ ଚିକିତ୍ସାରେ ସବୁତକ ବ୍ୟୟ ହୋଇସାରିଥିଲେ ବି ବର୍ତ୍ତମାନ ସୁଦ୍ଧା ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିପାରିନାହିଁ। ଏମିତି ପରିସ୍ଥିତିରେ ସେ ଚାକିରି କରିଥିବା ସଂସ୍ଥା ମଧ୍ୟ ଗୋପୀନାଥଙ୍କ ହାତ ଛାଡ଼ି ଦେଇଛି। ତେବେ ଗୋଟିଏ ପଟେ ସ୍ୱାମୀଙ୍କ ଚିନ୍ତା ଏବଂ ଅନ୍ୟପଟେ ଦୁଇ ପିଲାଙ୍କ ଭବିଷ୍ୟତକୁ ନେଇ ଗୋପୀନାଥଙ୍କ ସ୍ତ୍ରୀ ଉର୍ମିଳା ଭୁକ୍ତା ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ବାଧ୍ୟ ହୋଇ ପିଲା ଦୁଇଟିକୁ ସମ୍ପର୍କୀୟଙ୍କ ଘରେ ଛାଡ଼ି ସେ ଏବେ ସ୍ୱାମୀଙ୍କ ସେବାରେ ଲାଗିଛନ୍ତି। ଆଉ ଏଠୁ ଲୋକ ଯାହା ସବୁ ସାହାଯ୍ୟ କରିକିରି ମୋତେ ସବୁଯାକ ଘରର ଜିନିଷପତ୍ର ସବୁଯାକ ଆଣିକିରି ମୋତେ ଟିକେ ଚଳୁଛନ୍ତି। ଚାଉଳ ନାହିଁ, କିରୋସିନ ନାହିଁ, ଘରେ ଦୀପ ବି ଜଳୁନି, ମୁଁ କରେ ଘରେ ବଲ୍ବ ବି ଫ୍ରିଜ୍ ହେଲେ ବି ବଲ୍ବ ବି କିଣିବା ପାଇଁ ଦିଅ ପଇସା ନାହିଁ। କିଛି କହିପାରୁନି, ମୋ ଦେହରେ କିଛି ବଳ ବି ନାହିଁ। ତିନି ବର୍ଷ ହେଲା ମୁଁ ଜଣେ ଟେକା ଉଠା ରଖା ଶୁଆ କରୁଛି, କହିବା ପାଇଁ ମଧ୍ୟ ପାଟିରେ କିଛି ନାହିଁ। ମୋ ଘରେ ଚୁଲି ବି ଜଳୁନି, ମୋ ଛୁଆମାନଙ୍କ ପାଖରେ ପାଖରେ ରହିବେ ବୋଇଲେ ମଧ୍ୟ ମୋ ପାଖରେ ଘର ନାହିଁ। ମୁଁ ଏତେ କଷ୍ଟ ହେଉଛି। କଲେକ୍ଟର ଅଫିସ୍ ଯାଇଥିଲି, ସବ୍ କଲେକ୍ଟର ତାଙ୍କେ ଗୋଟେ 3000 ଟଙ୍କା ଦେଲେ, ମୋତେ କିଛି ସାହାଯ୍ୟ କରୁନାହାନ୍ତି। କରୁଛି କରିବି କହୁଛନ୍ତି, ମୋତେ ଘରୁ ବି ଉଠଉଛନ୍ତି, ମୁଁ କ'ଣ କରିବି ମୁଁ କିଛି ବୁଝିପାରୁନି। ପେସେଣ୍ଟ ନେଇକି କୁଆଡ଼େ ଯିବି? ଅନ୍ୟପଟେ ଗୋପୀନାଥଙ୍କ ପରିବାରକୁ ସରକାରୀ ସହାୟତା କହିଲେ କେବଳ ରାସନ କାର୍ଡରେ ଗଣ୍ଡେ ଚାଉଳ ଛଡ଼ା ଆଉ କିଛି ମିଳୁନାହିଁ। ଏମିତିକି ଘର ଭଡ଼ା ଦେବା ପାଇଁ ମଧ୍ୟ ଗୋପୀନାଥଙ୍କ ପରିବାର ଅସମର୍ଥ। ଏଭଳି କ୍ଷେତ୍ରରେ ଗୋପୀନାଥଙ୍କୁ ଉତ୍ତମ ଚିକିତ୍ସା ବ୍ୟବସ୍ଥା ଯୋଗାଇ ଦେବା ସହ ତାଙ୍କ ପରିବାରକୁ ବିଭିନ୍ନ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଇବାକୁ ସମ୍ପର୍କୀୟମାନେ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ଅନ୍ୟପଟେ ଗୋପୀନାଥଙ୍କ ଏଭଳି ସମସ୍ୟା ଗୁଣୁପୁର ଉପଜିଲ୍ଲାପାଳଙ୍କୁ ଜଣାଇବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋପୀନାଥଙ୍କ ପରିବାରକୁ ପ୍ରାଥମିକ ଭାବେ 9000 ଟଙ୍କା ଆର୍ଥିକ ସହାୟତା ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ସରକାରୀ ଯୋଜନାରେ ଗୃହ ଯୋଗାଇ ଦିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। 3 ବର୍ଷ ହେଲାଣି ତା ସ୍ୱାମୀ ପଡ଼ିଗଲାଣି, ଯାହା ଟଙ୍କା ଥିଲା ସବୁ ଖର୍ଚ୍ଚ କରିଦେଲାଣି। ରହିବା ଘର ନାହିଁ, ପିଲାମାନଙ୍କୁ ରଖିବା ବି କିଛି ଅସୁବିଧା ନାହିଁ, ସେଥିପାଇଁ ବୋଲି ଆମକୁ ଆଉ କିଛି ନାହିଁ। ବାସଖଣ୍ଡେ ଦେଇଦିଅନ୍ତୁ ତାକୁ, ତା ପିଲାମାନଙ୍କୁ ଟିକେ ସୁରକ୍ଷା ଦିଅନ୍ତୁ। ସରକାରଙ୍କ ଆଗରେ ଏତିକି ଅନୁରୋଧ, ସେ ପିଲାମାନଙ୍କୁ ଧରି ରହିବ କେମିତି? ତାକୁ ବେଶୀ ଅସୁବିଧା ହେଇଗଲାଣି, ଘର ବି ନାହିଁ, ତାକୁ ଘର ଭଡ଼ା ଦେବାକୁ ମଧ୍ୟ ତାର ଶକ୍ତି ନାହିଁ, ଛୋଟ ଛୋଟ ପିଲାମାନେ। ଏତିକି ମୋର ଅନୁରୋଧ, ତାଙ୍କର ଚଳିବାଟା ବେଶୀ ଅସୁବିଧା ହେଉଛି। ତାଙ୍କର 2ଟା ପିଲା ଅଛନ୍ତି, ତାଙ୍କୁ କିଏ ଦେଖିପାରୁନାହାନ୍ତି, ସାହିରେ କିଏ ସାହାଯ୍ୟ କଲେ ଖାଉଛନ୍ତି ନହେଲେ ନାହିଁ, ସେ ଘରବାଲା ଘରେ ଉଠେଇ ଦେଉଛନ୍ତି ତାଙ୍କୁ। ଇଏ ପେସେଣ୍ଟ ଧରିକି ସେ କୁଆଡ଼େ ଯିବ? କେଉଁ ଟିକେଟ୍ କୁଆଡ଼େ ଦେଲେ ହେଲେ ସିଏ ରହିବ? ମାଇକିନା ପିଲାଟା ତାଙ୍କର ଖାଇବାର ପିଇବାର ସବୁ ଅସୁବିଧା ହେଉଛି। ସୋ ଦ୍ୟାଟ୍ ଏବେ ଯେଉଁ ଭଡ଼ା ଘରେ ରହୁଛନ୍ତି ସେଠିକି ସେମାନେ କିଛି ଜିନିଷ ପାଇପାରିବେ। ତାପରେ ପ୍ରଶାସନ ତରଫରୁ ବିଭିନ୍ନ ପେନ୍ସନ୍ ହଉ ଅନ୍ୟାନ୍ୟ ସ୍କିମ୍ରେ କେମିତି ତାଙ୍କୁ ଇନକ୍ଲୁଡ଼ କରାହବ ୟା ଉପରେ କାମ ବି କରୁ। ତେବେ ଗୋପୀନାଥଙ୍କ ପରିବାରର ଦୁଃଖ କେବେ ଦୂର ହେବ ଏବଂ କେବେ ସେମାନେ ସରକାରୀ ସହାୟତା ପାଇବେ ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଗୁଣୁପୁରରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, ଦ ଅର୍ଗଷ୍ଟ 18।